ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ କିପରି ଭିନ୍ନ ଭିନ୍ନ ପ୍ରତିବିମ୍ବ ସୃଷ୍ଟି ହେଉଛି ସେ ବିଷୟରେ ଜାଣିବା। ବସ୍ତୁଟି ଅନନ୍ତ ଦୂରରେ ଥିଲେ ପ୍ରତିବିମ୍ବଟି ଫୋକସଠାରେ ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବର ଆକାର ବହୁତ ଛୋଟ ହେଉଛି, ଯାହାକୁ କି ଆମେ ବିନ୍ଦୁ ସମ ବୋଲି କହିଥାଉ। ଆକୃତି ବାସ୍ତବ ଏବଂ ଓଲଟା ହେଉଛି, ଯାହାକୁ କି ଆମେ ରିଏଲ ଇମେଜ ସୃଷ୍ଟି ହେଉଛି ବୋଲି କହିଥାଉ। ତାପରେ ଏଠାରେ ଦେଖ, ବସ୍ତୁଟି ଯେତେବେଳେ ସି ଠାରୁ ଦୂରରେ ରହୁଛି ବା ସି ପାଖାପାଖି ରହୁଛି, ସେତେବେଳେ ପ୍ରତିବିମ୍ବର ସ୍ଥିତି ଫୋକସ ଓ ସି ମଧ୍ୟରେ ହେଉଛି ଏବଂ ଏଠାରେ ମଧ୍ୟ ପ୍ରତିବିମ୍ବଟି ଫୋକସ ଏବଂ ସେଣ୍ଟର ଅଫ କର୍ଭେଚର ମଧ୍ୟରେ ହେଉଛି। ପ୍ରତିବିମ୍ବର ଆକାର କ୍ଷୁଦ୍ର ହେଉଛି। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହେଉଛି। ବସ୍ତୁକୁ ଆମେ ସି ରେ ଆଣି ରଖିଲେ ପ୍ରତିବିମ୍ବଟି ମଧ୍ୟ ସି ରେ ସୃଷ୍ଟି ହେଉଛି। ଏଠାରେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହିତ ସମାନ ହେଉଛି ଓ ଏହାର ପ୍ରକୃତି ବାସ୍ତବ ଏବଂ ଓଲଟା ହେଉଛି। ତାପରେ ଦେଖ, ବସ୍ତୁକୁ ଆମେ ଆଣି ସେଣ୍ଟର ଆଉ ଫୋକସ ମଧ୍ୟରେ ରଖିଛୁ। ଏଠାରେ ଆମେ ଦେଖିଲୁ ଯେ ପ୍ରତିବିମ୍ବଟି ସେଣ୍ଟର ପରେ ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବର ଆକାରଟି ବସ୍ତୁର ଆକାର ଠାରୁ ବଡ଼ ହେଉଛି। ଆମେ ଏଠାରେ ଛୋଟ ମହମବତୀ ନେଇଛୁ କାରଣ ବଡ଼ ମହମବତୀ ନେଲେ ପ୍ରତିବିମ୍ବଟି ବହୁତ ବଡ଼ ସୃଷ୍ଟି ହେଇଯାଉଛି, ଯାହାକି ଏଠି ଜାଗା ଧରୁନି। ଆଉ ଏଠାରେ ମଧ୍ୟ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହେଉଛି। ଆମେ ବସ୍ତୁକୁ ଫୋକସରେ ରଖିଲେ ପ୍ରତିବିମ୍ବଟି ମଧ୍ୟ ଅନନ୍ତ ଦୂରରେ ସୃଷ୍ଟି ହେଉଛି, ଯାହାକୁ କି ଆମେ ଇନଫିନିଟିରେ ସୃଷ୍ଟି ହେଉଛି ବୋଲି ମଧ୍ୟ କହିଥାଉ ଏବଂ ଏହାର ଆକାର ବହୁତ ବଡ଼ ହେଉଛି। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହେଉଛି। ଆମେ ବସ୍ତୁକୁ ପୋଲ ଓ ଫୋକସ ମଧ୍ୟରେ ରଖିଲେ ଦର୍ପଣର ପଛପଟେ ପ୍ରତିବିମ୍ବଟି ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବର ଆକାର ବହୁତ ବଡ଼ ହୋଇଯାଉଛି। ଯେହେତୁ ଦର୍ପଣର ପଛପଟେ ପ୍ରତିବିମ୍ବଟି ସୃଷ୍ଟି ହେଉଛି, ତେଣୁ ଏହାକୁ ଆମେ ଆଭାସୀ ପ୍ରତିବିମ୍ବ ବୋଲି କହିଥାଉ ଏବଂ ଏଠାରେ ଦେଖ, ପ୍ରତିବିମ୍ବଟି ସଳଖ ଭାବରେ ଅଛି। ଏବେ ଚାଲ ଉତ୍ତଳ ଦର୍ପଣରେ କିପରି ଭାବରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ତାର ପ୍ରକୃତି ଏବଂ ଅବସ୍ଥିତି ଓ ଏହାର ଆକାର ବିଷୟରେ ଜାଣିବା। ଉତ୍ତଳ ଦର୍ପଣର ବହୁତ ଦୂରରେ ଯଦି ଆମେ ଗୋଟେ ବସ୍ତୁକୁ ରଖିବା, ଦର୍ପଣର ପଛପଟେ ଫୋକସ ବିନ୍ଦୁଠାରେ ବହୁତ ଛୋଟ ବା କ୍ଷୁଦ୍ର ବିନ୍ଦୁ ସମ ଆକାରର ଏକ ପ୍ରତିବିମ୍ବ ସୃଷ୍ଟି ହେବ, ଯାହାକି ଆଭାସୀ ଏବଂ ସଳଖ ହୋଇଥାଏ। ତାପରେ ଯଦି ସେଇ ମହମବତୀ କିମ୍ବା ସେଇ ଅବଜେକ୍ଟକୁ ଯଦି ଆମେ ଅନନ୍ତ ଦୂରରୁ ପୋଲ ମଧ୍ୟରେ ଯେକୌଣସି ବିନ୍ଦୁରେ ରଖୁ, ତାହେଲେ ପ୍ରତିବିମ୍ବଟି ଦର୍ପଣର ପଛପଟେ ପୋଲ ଓ ଫୋକସ ମଧ୍ୟରେ ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ଛୋଟ ହେବ ଆଉ ପ୍ରତିବିମ୍ବଟି ଆଭାସୀ ଓ ସଳଖ ଭାବରେ ରହିଥିବ। ଚାଲ ଏବେ ଏହାର ବ୍ୟବହାର ବିଷୟରେ ଜାଣିବା। ସାଧାରଣତଃ ଗାଡ଼ିର ରିୟର ଭ୍ୟୁ ମିରରରେ ଏହାକୁ ବ୍ୟବହାର କରାଯାଇଥାଏ। ଆହୁରି ମଧ୍ୟ ତୁମେ ଦେଖିଥିବ ଏହାକୁ ବାଙ୍କ ସ୍ଥାନରେ ମଧ୍ୟ ବ୍ୟବହାର କରାଯାଇଥାଏ। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସାଧାରଣ ଭାବରେ ସଂକେତ ପ୍ରଥା ସମୂହକୁ ଅନୁସରଣ କରିଥାଉ। ଏହାକୁ ନୂତନ କାର୍ଟେସିଆନ ସଂକେତ ପ୍ରଥା କୁହାଯାଏ। ଏହି ପ୍ରଥା ଅନୁସାରେ ଦର୍ପଣର ପୋଲକୁ ମୂଳବିନ୍ଦୁ ନିଆଯାଏ। ଦର୍ପଣର ପ୍ରମୁଖ ଅକ୍ଷକୁ ଏକ୍ସ ଆକ୍ସିସ ଭାବରେ ନିଆଯାଏ। ବସ୍ତୁକୁ ସବୁବେଳେ ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ। ଆଲୋକ ରଶ୍ମି ସବୁବେଳେ ବାମରୁ ଡାହାଣ ଦିଗକୁ ଯାଇଥାଏ। ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତାକୁ ଦର୍ପଣର ପୋଲ ଠାରୁ ମପାଯାଏ। ଏକ୍ସ ଆକ୍ସିସରେ ଅରିଜିନ ବା ମୂଳ ବିନ୍ଦୁରୁ ଡାହାଣ ପାର୍ଶ୍ୱକୁ ଯୁକ୍ତାତ୍ମକ ବା ପ୍ଲସରେ ନିଆଯାଏ। ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼କୁ ଏକ୍ସ ଆକ୍ସିସ ଦିଗରେ ମପାଯାଏ, ତାହାକୁ ଯୁକ୍ତାତ୍ମକ ଏବଂ ବାମ ଆଡ଼କୁ ବିଯୁକ୍ତାତ୍ମକ ବୋଲି ନିଆଯାଏ। ସେହିଭଳି ୱାଇ ଆକ୍ସିସରେ ଅରିଜିନର ଉପରକୁ ଯୁକ୍ତାତ୍ମକ, ଅରିଜିନର ତଳକୁ ବିଯୁକ୍ତାତ୍ମକ ଭାବରେ ନିଆଯାଏ। ଆମେ ଅବଜେକ୍ଟଟିକୁ ପ୍ଲେନ ମିରର ସାମ୍ନାରେ ରଖିଲେ ଅବଜେକ୍ଟଟିର ସାଇଜରେ କୌଣସି ପରିବର୍ତ୍ତନ ଘଟୁନାହିଁ, କିନ୍ତୁ ଅବତଳ ଦର୍ପଣର ସାମ୍ନାରେ ରଖିଲେ ଏହାର ସାଇଜଟି ବହୁତ ବଡ଼ ଦେଖାଯାଉଛି। ଯଦି ସେଇ ଅବଜେକ୍ଟଟିକୁ କିଛି ବାଟ ଦୂରରେ ନେଇକି ରଖିବା, ତାହେଲେ ତାର ପ୍ରତିବିମ୍ବଟି ବହୁତ ଛୋଟ ହେଉଛି ଏବଂ ଓଲଟା ଭାବରେ ଦେଖାଯାଉଛି। ସେଇଭଳି ଯଦି ଆମେ ଉତ୍ତଳ ଦର୍ପଣ ସାମ୍ନାରେ ଏହି ଅବଜେକ୍ଟଟିକୁ ରଖିବା, ତାହେଲେ ଏହି ଅବଜେକ୍ଟଟିର ଇମେଜ ବହୁତ ଛୋଟ ଦେଖାଯିବ। ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସରେ ସୃଷ୍ଟି ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର କିପରି ହୋଇଥାଏ ସେ ବିଷୟରେ ଜାଣିବା। ବସ୍ତୁଟି ଅନନ୍ତ ଦୂରତାରେ ଥିଲେ
ଏହାର ପ୍ରତିବିମ୍ବଟି ଫୋକସଠାରେ ସୃଷ୍ଟି ହୋଇଥାଏ ଆଉ ପ୍ରତିବିମ୍ବଟି ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ହୋଇଥାଏ ଆଉ ଏହି ପ୍ରତିବିମ୍ବଟି ବାସ୍ତବ ଓ ଓଲଟା ହୋଇଥାଏ। ବସ୍ତୁଟି ଅନନ୍ତ ଦୂରତା ଆଉ ସି ଯାହାକି ସେଣ୍ଟର ଅଫ୍ କର୍ଭେଚର ମଧ୍ୟରେ ରହିଲେ ଯାହାକୁ କି ଆମେ 2f ବୋଲି ମଧ୍ୟ କହିଥାଉ ଏହି ସ୍ଥାନରେ ରହିଲେ ପ୍ରତିବିମ୍ବଟି ଫୋକସ ଯାହାକି f2 ଏବଂ c2 ମଧ୍ୟରେ ସୃଷ୍ଟି ହୋଇଥାଏ ଆଉ ପ୍ରତିବିମ୍ବଟି କ୍ଷୁଦ୍ର ହୋଇଥାଏ ଏବଂ ଏହାର ପ୍ରକୃତି ବାସ୍ତବ ଓ ଓଲଟା ହୋଇଥାଏ। ତାପରେ ବସ୍ତୁକୁ ଆମେ c1 ରେ ରଖିଲେ ପ୍ରତିବିମ୍ବଟି c2 ରେ ସୃଷ୍ଟି ହେଉଛି ଆଉ ଏହାର ଆକାର ସମାନ ରହୁଛି ଏବଂ ଏହାର ପ୍ରକୃତି ବାସ୍ତବ ଓ ଓଲଟା ହେଉଛି। ତାପରେ ବସ୍ତୁଟିକୁ c ଏବଂ f1 ମଧ୍ୟରେ ରଖିଲେ ପ୍ରତିବିମ୍ବଟି c2 ପରେ ସୃଷ୍ଟି ହେଉଛି ଆଉ ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ହେଉଛି ଏବଂ ଏହାର ପ୍ରକୃତି ବାସ୍ତବ ଓ ଓଲଟା। ତାପରେ ବସ୍ତୁଟି f1 ରେ ରହିଲେ ପ୍ରତିବିମ୍ବଟି ବହୁତ ଦୂରରେ ସୃଷ୍ଟି ହେଉଛି ଯାହାକୁ ଆମେ ଅନନ୍ତ ଦୂରରେ ସୃଷ୍ଟି ହେଲା ବୋଲି କହିଥାଉ ଆଉ ପ୍ରତିବିମ୍ବର ଆକାରଟି ବହୁତ ବଡ଼ ହେଉଛି ଆଉ ଏହାର ପ୍ରକୃତି ବାସ୍ତବ ଓ ଓଲଟା ହେଉଛି। ତାପରେ ବସ୍ତୁକୁ ଆମେ f1 ଓ ଆଲୋକ କେନ୍ଦ୍ର ମଧ୍ୟରେ ରଖିଲେ ପ୍ରତିବିମ୍ବଟି ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେହି ପାର୍ଶ୍ୱରେ ହିଁ ସୃଷ୍ଟି ହେଉଛି ଆଉ ପ୍ରତିବିମ୍ବର ଆକାର ବହୁତ ବଡ଼ ହେଉଛି ଏବଂ ଏହାର ପ୍ରକୃତି ଆଭାସୀ ଓ ସଳଖ ହେଉଛି। ତାପରେ ଚାଲ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଅବତଳ ଲେନ୍ସ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ପ୍ରକୃତି ସ୍ଥିତି ଓ ଆପେକ୍ଷିକ ଆକାର ବିଷୟରେ ଜାଣିବା। ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବଟି f1 ଠାରେ ସୃଷ୍ଟି ହେଉଛି ଆଉ ପ୍ରତିବିମ୍ବର ଆକାରଟି ବହୁତ ଛୋଟ ହେଉଛି ଯାହାକୁ କି ଆମେ ବିନ୍ଦୁ ସମ ହୋଇଛି ବୋଲି ମଧ୍ୟ କହିଥାଉ ଏବଂ ଏହାର ପ୍ରକୃତି ଆଭାସୀ ଓ ସଳଖ ହୋଇଥାଏ। ତାପରେ ଆମେ ବସ୍ତୁଟିକୁ ଅନନ୍ତ ଦୂରତା ଯାହାକି ଇନଫିନିଟି ଓ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ରଖିଲେ ପ୍ରତିବିମ୍ବଟି f1 ଓ ଆଲୋକ କେନ୍ଦ୍ର ଯାହାକି O ମଧ୍ୟରେ ସୃଷ୍ଟି ହେଉଛି। ପ୍ରତିବିମ୍ବଟି ବହୁତ ଛୋଟ ହେଉଛି ଏବଂ ଏହାର ପ୍ରକୃତି ଆଭାସୀ ଓ ସଳଖ ହେଉଛି। ବର୍ତ୍ତୁଳାକାର ଲେନ୍ସର ସଂକେତ ପ୍ରଥା ବିଷୟରେ ଜାଣିବା। ଦର୍ପଣ ପରି ଲେନ୍ସରେ ମଧ୍ୟ ନୂତନ କାର୍ଟେସିଆନଙ୍କ ସଂକେତ ପ୍ରଥାକୁ ବ୍ୟବହାର କରାଯାଇଥାଏ। ସମସ୍ତ ଦୂରତା ଯାହାକି UVF ଏ ସବୁ ଗୁଡ଼ିକୁ ଆମେ ଲେନ୍ସର ଆଲୋକ କେନ୍ଦ୍ର O ଠାରୁ ମାପିଥାଉ। ଉତ୍ତଳ ଲେନ୍ସର ଫୋକସକୁ ପଜିଟିଭରେ ନିଆଯାଏ ଆଉ ଅବତଳ ଲେନ୍ସର ଫୋକସକୁ ନେଗେଟିଭରେ ନିଆଯାଏ। U ବା ବସ୍ତୁର ଦୂରତା ସର୍ବଦା ଋଣାତ୍ମକ ହୋଇଥାଏ ଅର୍ଥାତ୍ ବସ୍ତୁ ସବୁବେଳେ ବାମ ପାର୍ଶ୍ୱରେ ରହିଥାଏ। ପ୍ରତିବିମ୍ବଟି ଡାହାଣ ପାର୍ଶ୍ୱରେ ରହିଲେ ତାହା ପଜିଟିଭ ହେବ ଏବଂ ବାସ୍ତବ ହେବ। ପ୍ରତିବିମ୍ବଟି ବାମ ପାର୍ଶ୍ୱରେ ସୃଷ୍ଟି ହେଲେ ତାହା ଋଣାତ୍ମକ ବା ନେଗେଟିଭ ହେବ ଏବଂ ଅବାସ୍ତବ ହେବ। ଉତ୍ତଳ ଲେନ୍ସରେ ଫୋକସକୁ ପଜିଟିଭରେ ନିଆ ହୁଏ ଆଉ ଅବତଳ ଲେନ୍ସରେ ଫୋକସକୁ ନେଗେଟିଭରେ ନିଆ ହୋଇଥାଏ। ବସ୍ତୁଟି ପ୍ରମୁଖ ଅକ୍ଷରୁ ଉପରକୁ ରହିଲେ ବସ୍ତୁର ଉଚ୍ଚତା ବା Hକୁ ପଜିଟିଭରେ ନିଆହେବ ଆଉ ଯଦି ବସ୍ତୁଟି ତଳକୁ ରହିଲା ତାହେଲେ Hକୁ ନେଗେଟିଭରେ ନିଆହେବ। ଯଦି ପ୍ରତିବିମ୍ବଟି ପ୍ରମୁଖ ଅକ୍ଷରୁ ଉପରକୁ ରହିଲା ତାହେଲେ ପ୍ରତିବିମ୍ବର ଉଚ୍ଚତା H' ପଜିଟିଭରେ ନିଆଯିବ ଏବଂ ଯଦି ପ୍ରମୁଖ ଅକ୍ଷରୁ ତଳକୁ ରହିଲା ତାହେଲେ ପ୍ରତିବିମ୍ବର ଉଚ୍ଚତାକୁ ନେଗେଟିଭରେ ନିଆଯିବ। ତାହେଲେ ଲେନ୍ସର ଫର୍ମୁଲା କ'ଣ? 1/v-1/u = 1/f। ଉତ୍ତଳ ଦର୍ପଣକୁ ଆମେ କୋଉ ଜାଗାରେ ବ୍ୟବହାର କରିଥାଉ? ଉତ୍ତଳ ଦର୍ପଣକୁ ଆମେ ଯବକାଚରେ ବ୍ୟବହାର କରିଥାଉ, କ୍ୟାମେରାରେ, ଅଣୁବୀକ୍ଷଣ ଯନ୍ତ୍ରରେ, ଦୂରବୀକ୍ଷଣ ଯନ୍ତ୍ରରେ, ପ୍ରୋଜେକ୍ଟରରେ, ଦୂରଦୃଷ୍ଟି ଦୋଷ ଯାହାକି ହାଇପରମେଟ୍ରୋପିଆ ତାକୁ ସଂଶୋଧନ କରିବା ପାଇଁ ଏହି ଲେନ୍ସକୁ ଚଷମାରେ ବ୍ୟବହାର କରାଯାଇଥାଏ। ତାପରେ ଅବତଳ ଲେନ୍ସକୁ କୋଉଠି ବ୍ୟବହାର କରାଯାଇଥାଏ? ମେଓପିଆ ବା ନିକଟ ଦୃଷ୍ଟି ଦୋଷକୁ ସଂଶୋଧନ ପାଇଁ ଏହାକୁ ଚଷମାରେ ବ୍ୟବହାର କରାଯାଇଥାଏ। ଡୋରର ପିପ୍ ହୋଲରେ ମଧ୍ୟ ବ୍ୟବହାର କରାଯାଇଥାଏ। ଲେଜର ଆଲୋକ ରଶ୍ମିକୁ ପ୍ରସାରିତ କରିବା ପାଇଁ ବ୍ୟବହାର କରାଯାଇଥାଏ। ବାଇନାକୁଲାର୍ସ ଓ ଟେଲିସ୍କୋପରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ ଆଉ କ୍ୟାମେରାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହା ଏକ ଉତ୍ତଳ ଲେନ୍ସ। ଦେଖ ଏଠାରେ ଏହା ଆଲୋକ ରଶ୍ମିକୁ ଅଭିସାରଣ କରୁଛି। ଆମେ ଯଦି ଗୋଟିଏ ଅବତଳ ଲେନ୍ସକୁ ଏହି ଉତ୍ତଳ ଲେନ୍ସ ସହ ସଂଯୋଗ କରିବା ସେହି ଅଭିସାରଣ ହେଉଥିବା ରଶ୍ମିକୁ ଏହି ଲେନ୍ସଟି ଅପସାରଣ କରିଦେଉଛି